ପ୍ରୋଷ୍ଟେଟ୍ ହେଉଛି ଏକ ଛୋଟ ଗ୍ରନ୍ଥି ଯାହା ପ୍ରାୟତଃ ଏକ ଅଖରୋଟ ଆକାରର। ଏହା ମୂତ୍ରାଶୟର ଠିକ୍ ତଳେ ଏବଂ ମଳଦ୍ୱାର ସମ୍ମୁଖରେ ରହିଥାଏ। ଏହି ପ୍ରୋଷ୍ଟେଟ୍ ମୂତ୍ରନଳୀକୁ ଘେରି ରହିଥାଏ, ଯାହା ହେଉଛି ଏକ ନଳୀ ଯାହା ମୂତ୍ରାଶୟରୁ ଶରୀର ବାହାରକୁ ପରିସ୍ରାକୁ ନେଇକି ଯାଏ। ପୁରୁଷମାନଙ୍କର ବୟସ ବଢ଼ିବା ସହିତ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଡ଼ ହେବାକୁ ଲାଗେ। ଏହାକୁ ବେନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ବା BPH କୁହାଯାଏ। ଯେତେବେଳେ ପ୍ରୋଷ୍ଟେଟ୍ ବଡ଼ ହୁଏ, ତାହା ମୂତ୍ରନଳୀ ଉପରେ ଚାପ ପକାଏ, ଯାହାକି ମୂତ୍ରନଳୀକୁ ସଂକୁଚିତ କରେ ଏବଂ ପରିସ୍ରା ଏହା ମଧ୍ୟ ଦେଇ ଯିବା କଷ୍ଟକର ହୋଇଯାଏ। ଏହି ପ୍ରତିବନ୍ଧକ ବିଭିନ୍ନ ପ୍ରକାରର ଲକ୍ଷଣ ସୃଷ୍ଟି କରେ, ଯେପରି ପରିସ୍ରା ଆରମ୍ଭ କରିବାରେ ଅସୁବିଧା ହୁଏ, ପରିସ୍ରାର ପ୍ରବାହ ଦୁର୍ବଳ ହୁଏ, ବାଧାପ୍ରାପ୍ତ ହୁଏ, ମୂତ୍ରାଶୟ ସମ୍ପୂର୍ଣ୍ଣ ଭାବରେ ଖାଲି ହେଉନାହିଁ ବୋଲି ଗୋଟେ ଅନୁଭବ ଆସେ। ବିଶେଷ କରି ରାତିରେ ବାରମ୍ବାର ପରିସ୍ରା ଲାଗିଥାଏ।